କନ୍ଧମାଳର ସବୁଜିମା ଘେରା ପାହାଡ଼ ତଳି ଗାଁରେ ଆରମ୍ଭ ହୋଇଛି ବିଦେଶୀ ଡ୍ରାଗନ୍ ଫ୍ରୁଟ୍ ଚାଷ। ଅଦା ହଳଦୀ ଆମ୍ବ ପଣସ ପାଇଁ ପ୍ରସିଦ୍ଧ ଏହି ଜିଲ୍ଲାରେ ପ୍ରଥମ କରି ଦେଖିବାକୁ ମିଳୁଛି ବିଦେଶୀ ଫଳ। ଚକାପାଦ ବ୍ଲକ ବେହେରା ଗାଁରେ ଜଣେ ଡ୍ରାଇଭର ଦିଲୀପ ଦିଗାଲ ୟୁଟ୍ୟୁବରୁ ଡ୍ରାଗନ୍ ଫ୍ରୁଟ୍ ଚାଷର ଲାଭ ଜାଣିବା ପରେ ପଡ଼ିଯାଇଥିଲେ ଲୋଭରେ, କିନ୍ତୁ ନିଜର ଜମି କିମ୍ବା ପୁଞ୍ଜି ନଥିଲା। ପ୍ରଦୀପ କିନ୍ତୁ ମାନିନଥିଲେ ହାର। ପଡ଼ୋଶୀ ଅରୁଣ ପ୍ରଧାନଙ୍କ ଜମି ଓ 10 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ଯୋଗାଡ଼ କଲେ। ତେଲେଙ୍ଗାନା ସାଙ୍ଗାରେଡ଼ି ଜିଲ୍ଲାର ଡାକ୍ତର ଶ୍ରୀନିବାସଙ୍କ ଫାର୍ମରୁ 2000 ଚାରା ମଗାଇ ଆରମ୍ଭ କଲେ ଚାଷ। ହାଇଦ୍ରାବାଦରୁ ଫ୍ଲାଇଟ୍ରେ ଆସିଲା ଚାରା, ଗୋଟି ପ୍ରତି ଖର୍ଚ୍ଚ ହୋଇଗଲା 90 ଟଙ୍କା। ଏକ ଏକର ଜମିରେ ଏବେ ବେଶ ଭଲ ଭାବେ ବଢ଼ିଛି 1800 ଚାରା। ପ୍ରଦୀପ କହନ୍ତି ଡ୍ରାଗନ୍ ଫ୍ରୁଟ୍ ପାଣି ଜମିଥିବା ଜାଗା ଛାଡ଼ି ସବୁଠି ହୋଇପାରିବ, ଥରେ ଲଗାଇଲେ 30 ବର୍ଷ ଯାଏଁ ଅମଳ ଦେବ। ଏ ଫଳକୁ ମୁଁ ୟୁଟ୍ୟୁବରେ ଦେଖିକି ଏହା ପ୍ରତି ମୁଁ ବହୁତ ଆକୃଷ୍ଟ ହେଲି ଆଉ ଏଇଟା ଷ୍ଟାର୍ଟ କରିଛି। ଆଉ ଆମେ 2021 ଫେବୃଆରୀରେ ଲଗାଇଛୁ, ଯୋଗୁଁ 16-17 ମାସ ହେବ, 17-18 ମାସ ହେବ। 8 ମାସରେ 20-30 ଫଳ ସାମ୍ପଲ ହିସାବରେ ହୋଇଥିଲା, ବର୍ତ୍ତମାନ ଆମର ପ୍ରାୟ 10 କ୍ୱିଣ୍ଟାଲ ହୋଇଛି ଆଜି ପର୍ଯ୍ୟନ୍ତ। ଗତ ବର୍ଷ ମାତ୍ର 30 କିଲୋ ଖଣ୍ଡେ ହୋଇଥିଲା, ଏଇ ବର୍ଷ ଏଇ 2022ରେ ଆମର ହୋଇଛି ପ୍ରାୟ 10 କ୍ୱିଣ୍ଟାଲ ହୋଇଛି। ବର୍ଷକୁ ତ ଏଇଟା କଣ୍ଟିନ୍ୟୁ ଜୁନ୍ରୁ ଷ୍ଟାର୍ଟ ହେବ, ଅକ୍ଟୋବର ଶେଷ ହେବ ସିଜିନ୍ଟା। ଲୋକାଲ ମାର୍କେଟ୍ରେ ଆମେ ଏଇଠି 200 ଟଙ୍କା ବିକୁଛୁ, କିନ୍ତୁ ଗୋଦାମରେ ଟିକେ ବହୁତ କମ୍ରେ ଯାଉଛି। ବର୍ତ୍ତମାନ ବାହାରୁ ଓଡ଼ିଶା ବାହାରୁ ବି ଆସୁଛି ମାଲ, ସେଥିପାଇଁ କମ୍ରେ ଯାଉଛି। ଆଉ ଖୁସି ତ ଆମେ ଅଛୁ, ଆମେ ଥରେ ମାତ୍ର ଆମର ଇନଭେଷ୍ଟ ହୋଇଛି, ଆଉ 30-35 ବର୍ଷ ପର୍ଯ୍ୟନ୍ତ ଆମେ ଭୋଗ କରିବୁ। ସିମେଣ୍ଟ ଖୁଣ୍ଟ ଉପରେ ଆଶ୍ରା କରି ବଢ଼ିଛି ଗଛ, ସବୁଜ ଡାଳରେ ଆସିଛି ଲାଲ ଲାଲ ଫଳ। ଏହି ଫଳ ଦେଖିବାକୁ ଯେତିକି ସୁନ୍ଦର ସେତିକି ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ଫେବୃଆରୀ 2021ରେ ରୋପିତ ଏହି ଗଛଗୁଡ଼ିକରେ ପ୍ରଥମେ ଆସିଥିଲା 20-30 ଫଳ। ରୋପଣର 8 ମାସ ପରେ ଫଳ ଆସିବା ଚାଷୀଙ୍କୁ ଖୁସି ଦେଇଥିଲା। ପ୍ରଥମ ବର୍ଷ 10 କ୍ୱିଣ୍ଟାଲ ଅମଳ ହୋଇ ଭୁବନେଶ୍ୱର ଗୋଦାମରେ ବିକ୍ରି ହୋଇଛି। ସ୍ଥାନୀୟ ବଜାରରେ କେଜି ପ୍ରତି 200 ଟଙ୍କାରେ ବିକ୍ରି ହୋଇଛି ଫଳ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆଉ 2 କ୍ୱିଣ୍ଟାଲ ଅମଳ ହୋଇପାରିବ। କନ୍ଧମାଳ ଜିଲ୍ଲାରେ ଏହା ନୂଆ ହୋଇଥିବା କହନ୍ତି ସ୍ଥାନୀୟ ବାସିନ୍ଦା। କେବେ ଆମ କନ୍ଧମାଳରେ ଇଏ ଡ୍ରାଗନ୍ ଚାଷ ହୋଇନଥିଲା, ଆମର ପ୍ରଦୀପ ଭାଇ ଗୋଟେ ନୂଆରେ ଡ୍ରାଗନ୍ ଚାଷ କରିଛି, ସେଇଟା ଧନ୍ୟବାଦ, ସେଇଟା ଗୋଟେ ଭଲ ଖୁସି ଆମର, ଆମେ କେବେ ଦେଖିନଥିଲୁ। ଏଇଟା ଗୋଟେ ଆମ କନ୍ଧମାଳରେ ଗୋଟେ ଆମେ ଏଇଟା ନୂଆ ଚାଷ ହୋଇଛି, ଦେଖିକି ଭଲ ଆମକୁ ଖୁସି ହେଉଛି, ସେଇଟା ବି ଆମେ କାମ କରୁଛୁ। ବହୁତ ଦେଖିବାକୁ ଲୋକ ଆସୁଛନ୍ତି, ସମସ୍ତେ ଦେଖିକରି ସମସ୍ତଙ୍କୁ ଖୁସି। ଆମେ ତ ଦେଖିନଥିଲୁ, ସେ ପ୍ରଦୀପ ଦିଗାଲ ଭାଇନା ସେଇଟା ଆସିକି ଆମକୁ ବତାଇଲା, ସେ ଆମେ ଏମିତି ଚାଷ କରିବା ତୁମ ଜାଗାରେ ବୋଲିକି ଆମକୁ କହିଲା। ହଁ, ମିଶିକି ଆମେ ଚାଷ କରୁଛୁ ଆଉ, ଏଇଟା ଏ ବର୍ଷ 2 ବର୍ଷ ହେବ ଆଉ, ଫଳ ଏବେ ତ ଆରମ୍ଭ ହୋଇଛି। ଡ୍ରାଗନ୍ ଏଠି ବହୁତ ବଢ଼ିଆ ଫଳୁଛି, ଏଠି ମୁଁ କାମ କରିକି 2 ପଇସା ପାଉଛି, ଆଉ ମଧ୍ୟ କେତେଜଣ କାମ କରୁଛନ୍ତି, ସେମାନେ ବି ଭଲ ରୋଜଗାର କରି 2 ପଇସା ପାଉଛନ୍ତି। କନ୍ଧମାଳର ଜଙ୍ଗଲ ପରିବେଶରେ ଡ୍ରାଗନ୍ ଫ୍ରୁଟ୍ର ଭଲ ଅମଳ ଚାଷୀଙ୍କ ମନରେ ନୂଆ ଉତ୍ସାହ ଭରିଛି। ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ସହଯୋଗ କଲେ ଶିଳ୍ପବିହୀନ ଏହି ଜିଲ୍ଲାର ଚାଷୀ ଚାଷରୁ ଅଧିକ ଆୟ କରିବାରେ ସକ୍ଷମ ହୋଇପାରନ୍ତେ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।